आपण मैंने दर्शन करुछंती से श्रीवत्स खंडशाल मंदिर को आकाश संपूर्ण मेघमुक्त नुह मझेरे मझेरे दलकाए दलकाए बादल आसी तार पुष्पवृष्टि कलापरि वृष्टि कर दे जाऊपटे तो पण कर महालक्ष्मी इंद्र को बोधे जो खबर दे इंद्रदेवता दी दिन है आसिक घूरुंती जो श्रीक्षेत्र चतुर्पार्श्वर एवं सेपटे गोटे घूर्णायमान बलय समुद्र भितर माड़ी आसुची गोटे लघुचाप आसुची तेबे श्रीक्षेत्र परिवेश को देखिले अनुभव होउची देवतांकर आज्ञा एवं देवतांकर कर्म महालक्ष्मी कहिसेंती इंद्र को जे देख मु गली डाकिबा को आसिले नाही मु बाट को गली सेठू पाछटी आनी बोली तथापि आसिले नाही एवं आज कुआडे से मनु को आसिबा पई मनस्थ करिसेंती ए सूचना मिलुची एवं चारमाळ बंधा हलानी जेतेबेले आसिबे टिके जगिथिबो जेतेबेले आसिबे मु कबाट बंद करबि आउ दांड दुआरे से ढू ढू बर्षार टे तिंतिबे आउ से तिंतिकिरी भिजिकिरी शीतर थुरथुरु हेबे एवं विकल हेबे तापर जाय मु तांको भितर को छाड़ी आपण देखुचंती चूनरा सेवक माने श्री श्रीवत्स खंडशाल मंदिर शीर्ष भाग में शोभा पाउथिबा नीलचक्र उपर रही पतित पावन बाना को प्रत्येक दिन आज आम सीधा प्रसारण अनुष्ठित होमें देखुचे किंतु प्रत्येक दिन से माने ए बाना को उलागी कर से बाना को नूतन बाना पुणी थे लागी कर श्रीमंदिर विधि अनुसार मंदिर शीर्ष देश में जब नीलचक्र बाना ना ताहले मंदिर रे पूजा हो पारना के सुंदर पद्धति देख जी बाना को काढ़ुं से निज बेकर से बाना को गुड़ौं कृपा से माने जाऊरक अंटारे धरी नुआ बाना टी बर्तमान से फिटेले ये गोटे पद्धति एवं ये हूँ कुलाचार धर्म यह कौन सी बही लेखाही जाए ना कौन सी लेखक या लिपिबद्ध करना किंतु से माने तांकर पिता पितामह बापा जेजे बापा एक शिक्षा करी बोधे महाप्रभु मंदिर को जब तो टे बानार साइज टे बड़ अच्छी बड़ बाना अच्छी कारण पतित पावन आज निज सिंहासन को आरोहण करेंगे तेणु पतित पावन पताका कहला मुझे मोर दर्घ्य प्रस्त को बढ़े दिए मो महाप्रभु आसुंच मंदिर हसला पर दिशिव मंदिर नाचला पर दिशिव किंतु दिन था नीलचक्रु पताका ओहली आसी जो पेजकुंड रही दक्षिण द्वार पटे से दक्षिण पाचेरी को संलग्न पेजकुंड को स्पर्श करुला ता पेज पिया पताका पेज चाखुवा पेज स्पर्श करुवा पेज को चलू कर पताका ए प्रकार भाव में बहु पताका वर्णना रही अनेक पताका जहाँकि फसिकी रुला नीलचक्र ठारू दधिनौती पर्यंत एवं अनेक पताका मंदिर पद्म को स्पर्श करुला भिन्न भिन्न प्रकार पताका रही आप देखिले ये नूतन पताका लगेगा महाप्रभुंकर श्रीवत्स खंडशाल मंदिर उपरे चूनरा सेवक मानक द्वारा नूतन पताका लगेगा से पताका टी काढ़ निज बेक गुड़ेले एवं निज निजे प्रथमे कृपा प्रार्थी हेले जे मु आपण को भरोसा रे प्रतिदिन या उपरक आसुची एवं एही पताका उल्लागी करुची एवं नुआ पताका टी अंतरे नेकर जाइथिले ताकू बांधि देले ये समर्पण रो भाव ये सूच शिखर रे मंदिर रो चूल देश रे ए जो समर्पण रो भाव पृथ्वी रो अन्यत्र कुत्रापि दृष्टिगत हुए ना अन्य कौन सी ठारे आप मर्यादा को पाइबे ना ए प्रकार भाव को पाइबे ना एपटे से रथ उपरे विराजमान अच्छा महाप्रभु बलभद्र यही रथ जहाँकि आम कहे जे तालध्वज एवं नंदीघोष ये उभय रथर पहंडी आरंभ हे से कथावस्तु को आगे नापी आम गहन उपस्थित अच्छा डॉक्टर गोपाल कृष्ण आचार्य महोदय जड़े बाग्मी प्रवक्ता ओडिया साहित्यर जड़े गवेषक महाप्रभु श्री जगन्नाथ संस्कृति रे से दीर्घ दिन धरी गवेषणा कर आसंतु तांकट शुणा महाप्रभुंकर नीलाद्री विजय कथा धन्यवाद रमावल्लभ बाबू नीलाद्री कंदरानंदी मंदरालय वंदितम वंदे वंदारु मंदारम इंदिरा मंदिरम मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः जय जगन्नाथ।
ମହାପ୍ରଭୁ କି ଲୀଳା ଲଗେଇଛ, ଇଏ ଲୀଳା ଲାଗିଛି ଗଲା ମାସାଧିକ କାଳ, ଏ ଲୀଳା ଲାଗିଛି ପ୍ରଭୁ, ଇଏ ଲୀଳା ଟିକେ ନିଆରା ଲୀଳା ଆଜ୍ଞା। ଆପଣମାନେ ଆଗରୁ ଦେଖି ଆସୁଥିବେ ଯେଉଁ ଲୀଳା ଗୁଡ଼ିକ ଥିଲା, ଲୋକବତ ଲୀଳା କୈବଲ୍ୟମ, ଲୋକାଧୀନ ଲୀଳା କୈବଲ୍ୟମ, ଲୋକୋତ୍ତର ଲୀଳା କୈବଲ୍ୟମ, ଏବଂ ଆଜି ଯେଉଁ ଗୋଟା କହୁଛି ଲୋକହିତ ଲୀଳା କୈବଲ୍ୟମ। ଅର୍ଥାତ୍ ଆଜି ଆମେ ଦୁଇଟି ରୂପ ଦେଖିବା ଭଗବାନଙ୍କର, ଗୋଟିଏ ଲୋକହିତ ଲୀଳା କୈବଲ୍ୟ, ଆଉ ଗୋଟିଏ ହେଉଛି ଲୋକବତ ଲୀଳା କୈବଲ୍ୟ। ଲୋକହିତ ଲୀଳା କୈବଲ୍ୟ ଆଜି ଆମ ସମସ୍ତଙ୍କର ଲୌକିକ ମୁଖରେ ଅଛି, ଯେ କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କର କଳହ ହେବ, ବଚନିକା ହେବ, ବରାବରି ବୋଲାବୋଲି ହେବ, କିନ୍ତୁ ପ୍ରକୃତରେ କଥାଟି ଟିକେ ଆମେ ଶୁଣିବା, ସତରେ କ'ଣ ଏ ଭିନ୍ନ ହେଇଛନ୍ତି? ସେ କମ୍ବୁକଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ। ପ୍ରଭୁ ହେ ଜଗନ୍ନାଥ, ତେଣୁ ଏଠି ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ଏ ଜଗତନାଥ ଜଗନ୍ନାଥ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ମୁହଁ, ହରିଦ୍ରାବନ୍ନା କାମ୍ପିଲ୍ୟବାସିନୀ ମା ଯୋଗମାୟାଙ୍କର ମୁହଁ ମଝିରେ ମଝିରେ ଦେଖାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ମାଲ ଶ୍ରେଣୀ ଗୁଡ଼ିକ ସବୁ, ଚାର ଗୁଡ଼ିକ ଉତୁରି ଗଲେଣି, ଓହ୍ଲେଇ ଗଲେଣି, ମାଲ ଶ୍ରେଣୀ ଗୁଡ଼ିକ ଆଖି ଆଗରେ ସ୍ପଷ୍ଟ ଜଣାପଡ଼ିଯାଉଛି, ପ୍ରତୀୟମାନ ହେଉଛି, ଏବଂ ମଝିରେ ମଝିରେ ମହାପ୍ରଭୁଙ୍କର ମୁଖାରବିନ୍ଦ ମଧ୍ୟ ଦୃଶ୍ୟମାନ ହେଉଛି ଆପଣମାନଙ୍କ ସମସ୍ତଙ୍କ ପାଇଁ। ଭକ୍ତି ଦେବା ଯୁକ୍ତ ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ଏଠି ଜଗତନାଥ ସମସ୍ତେ କହୁଛନ୍ତି ଜଗତନାଥ, ତରେ ନ ମିଶିଲେ ଆର୍ ନ ହେଉଛି ନ ନ ଫଳା। ଯଦି ଏ ଶାସ୍ତ୍ରକୁ ଦେଖିବା ତାହେଲେ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କର ମିଳନ ହେଉଛି ଯୁକ୍ତାକ୍ଷର, ଏବଂ ଏଠି ଜଗତ କହିଲେ ମା ଲକ୍ଷ୍ମୀ ଏବଂ ନାଥ କହିଲେ ପ୍ରଭୁ ନାରାୟଣଙ୍କୁ ମଧ୍ୟ ବୁଝେଇଥାଏ। ଇଏ ପ୍ରକୃତରେ ଇଏ ମିଳନ ହେଉଛି ଗୋଟେ ଲୋକ ଶିକ୍ଷା ପାଇଁ ମିଳନ, ମାଆଙ୍କୁ ନେଇ ଯାଇନାହାନ୍ତି ବୋଲି ଯେଉଁ ଲୋକୋପବାଦଟି ରଟିଗଲାଣି ବର୍ତ୍ତମାନ ସୁଦ୍ଧା, ମାଆଙ୍କୁ ନେଇ ସେ ଯାଇଛନ୍ତି ଆଜ୍ଞା, ଦେଖୁନାହାନ୍ତି ତାଙ୍କ ପ୍ରତିରୂପ ରଖିଛନ୍ତି ସେ ଶ୍ରୀମନ୍ଦିରରେ, ତାହାକୁ ନା କୁନି ଜଗନ୍ନାଥ ବସିଛନ୍ତି ନୀଳମାଧବ, ତାଙ୍କ ସାଙ୍ଗରେ ଶ୍ରୀଦେବୀ ଭୂଦେବୀ ଅଛନ୍ତି, ଏବଂ ଶ୍ରୀଦେବୀ ମଧ୍ୟ ମା ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ସରସ୍ୱତୀ, ସାଙ୍ଗରେ ବି ତାଙ୍କର ବାହାର ବେଢ଼ାରେ ସେ ନେଇଛନ୍ତି ନନ୍ଦିଘୋଷ ରଥର ବାହାର ବେଢ଼ାରେ, ଦୁଆର ବେଢ଼ାରେ ଆପଣ ଦେଖିପାରୁଥିବେ ମାଆଙ୍କର ଚିତ୍ରପଟଟି ମଧ୍ୟ ଅଛି। ମାଆଙ୍କୁ ସେ କଦାପି ଛାଡ଼ିନାହାନ୍ତି, ଏବଂ ସେ ମଧ୍ୟ କହିଛନ୍ତି ଯାଅ ଯାଅ, ମାଆ ତାଙ୍କୁ ଅନୁମତି ଦେଇ ଛାଡ଼ିଛନ୍ତି, ଯାଅ ଯାଅ, ବହୁତ କଷ୍ଟ କଲଣି, ବହୁତ ରାଜକାର୍ଯ୍ୟରେ ତୁମେ ଲିପ୍ତ ରହିଲଣି, ତୁମର ମାନସିକ ଭାରାକ୍ରାନ୍ତ ହରେଇ ବସିଲଣି, ଯାଅ ଟିକେ ବୁଲି ଆସିବ, କୁଆଡ଼େ ଯିବ, ତୁମ ଗାଁ ଆଡ଼େ ଟିକେ ବୁଲି ଆସ, ଯାଅ, ଏତେ ଟିକେ ମୁଣ୍ଡକୁ ହାଲକା କର, ଟିକେ ଏଭଳି ଭାବରେ ମୁଣ୍ଡକୁ ଭାରାକ୍ରାନ୍ତ କର ନାହିଁ। ତେଣୁ ମାଆଙ୍କ ଅନୁମତି ନେଇ ସେ ଯାଇଛନ୍ତି ତାଙ୍କ ଗାଁକୁ ବୁଲିବା ପାଇଁ, ଏବଂ ଗାଁକୁ ବୁଲିବାକୁ ଗଲାବେଳେ ତଥାପି ରୁକ୍ମିଣୀ ବିଭାଗର ଗଇଁଠାଳ ଫିଟିନି, ମନ ଛନ୍ନ ଛନ୍ନ ହେଇଛି, ଏ ଯେଉଁ ନବୀନ ନିରୋଧ କାନ୍ତି, ଏ ଯେଉଁ ପଦ୍ମ ପଲାସ ଲୋଚନ, ଏବଂ ଲାବଣ୍ୟ ରୂପଧର ମୂର୍ତ୍ତିକୁ ଦେଖିବା ପାଇଁ ଛନ୍ନ ଛନ୍ନ ହେଇଛନ୍ତି ନବବାମା। ତେଣୁ ମଝିରେ ଯାଇ ସେ ପହଞ୍ଚିଛନ୍ତି ଏବଂ ଯାଇଛନ୍ତି, ନନ୍ଦିଘୋଷ ରଥକାଠ ଭାଙ୍ଗି ନାହାନ୍ତି ଆଜ୍ଞା, ରଥକୁ ନମସ୍କାର କରିଛନ୍ତି, ଏବଂ ଯେତେବେଳେ ସନ୍ଧ୍ୟାଧୂପ ସମୟରେ, ହେରା ପଞ୍ଚମୀରେ ସନ୍ଧ୍ୟାଧୂପ ସମୟରେ ମହାପ୍ରଭୁଙ୍କର ଟେରା ବନ୍ଧା ହେଇଛି, ସେତେବେଳେ ତାଙ୍କୁ ଟିକେ କଣେଇ କରି ଯାଇଛନ୍ତି, ଏବଂ ମହାପ୍ରଭୁ କହୁଛନ୍ତି ମନେ ଅଛି ମନେ ଅଛି ପ୍ରାଣପ୍ରିୟେ, ମୁଁ ଫେରୁଛି ଫେରୁଛି, ଏବଂ ତା ପରଦିନ ମଧ୍ୟ ଅଙ୍ଗୀକାର କରିଛନ୍ତି ତାଙ୍କର ପ୍ରତିବଦ୍ଧତାକୁ ରଖି, ତା ପରଦିନ ମଧ୍ୟ ସେ ପୁନଶ୍ଚ ଦକ୍ଷିଣାବର୍ତ୍ତ ହେଇଛନ୍ତି, ଦକ୍ଷିଣାବର୍ତ୍ତ ଭାବେ ରଥକୁ ଘୁରେଇଛନ୍ତି। କଥା ହେଲା ଯେ ତିନି ଦିନ କଥା ଦେଇ ଡେରି କରିଛନ୍ତି ବୋଲି ଅଭିମାନ ହେଇଛି, ପ୍ରକୃତରେ କଥା କ'ଣ ଠିକ୍ ସେଇଠି ଅଛି କି? କଥା ହେଲା ମହାପ୍ରଭୁଙ୍କୁ ମା ଲକ୍ଷ୍ମୀଙ୍କଠାରୁ ସେ ଅନୁମତି ଆଣିଛନ୍ତି, ମା ଲକ୍ଷ୍ମୀ କହୁଛନ୍ତି ଯେ ଲୋକହିତ ପାଇଁ ଯଦି ଆପଣଙ୍କୁ ସଶରୀରେ ଦେଖିବା ପାଇଁ, ଭଲରେ ଦେଖିବା ପାଇଁ, ମୁକ୍ତ ଭାବରେ ଦେଖିବା ପାଇଁ ଯଦି ପ୍ରଜାମାନେ ଆପଣଙ୍କର ଭକ୍ତମାନେ ପ୍ରକୃତରେ ଚାହିଁ ବସିଛନ୍ତି, ତାହେଲେ ଆଉ ଦୁଇ ଦିନ ରହିଯାଅ, କ'ଣ କ୍ଷତି ହେଇଯାଉଛି। ଏବଂ ତା ଭିତରେ ଭେଟ ମଣ୍ଡପକୁ ଚାହାଣି ମଣ୍ଡପରେ ଦେଖା ହେଇଥିଲା, ସେତେବେଳେ ହେରା ପଞ୍ଚମୀରେ ଦେଖା ହେଇଥିଲା, ଚାହାଣି ମଣ୍ଡପରେ ଦେଖା ହେଇଥିଲା, ପୁଣି ଦେଖା ହେଇଥିଲା ନିକଟରେ ଯେତେବେଳେ ବେଢ଼ା ପରିକ୍ରମା କଲେ, ଯଦି ପ୍ରକୃତରେ ମା ଲକ୍ଷ୍ମୀ ତାଙ୍କ ଉପରେ ରୁଷିଥାନ୍ତେ, ରାଗିଥାନ୍ତେ, ତାଙ୍କୁ ଗୋଟେ ଘେରା ବୁଲିକରି ଆସିଥାନ୍ତେ କି? ତେଣୁ ଇଏ ତିନିଟି ଭେଟ ପରେ ପୁଣି ଆଜି ଭେଟ ମଣ୍ଡପରେ ଭେଟ ହେବ, ପୁଣି ଶେଷ ଭେଟଟି ହେବ କବାଟ ପକା ପରେ, ଏବଂ ପଞ୍ଚମ ଭେଟଟି ହେଉଛି ସବୁଠୁ ଚମତ୍କାର ଭେଟ। ଆପଣମାନଙ୍କୁ କହିରଖୁ, କୁଦୃଷ୍ଟି ପଡ଼ିବ ବୋଲିକରି ମହା ମାଆଙ୍କର ଯେଉଁ କୋପ ଦୃଷ୍ଟି, ସେ କୁଦୃଷ୍ଟିକୁ କାଟିବା ପାଇଁ ମା କୋପ କରିଛନ୍ତି, ଏବଂ ଏ ହେଉଛି ଲୀଳା।
ତେଣୁ ଏହାରି ଭିତରେ ଆମେ ଗୋଟେ ଭଲ କଥାରେ ଶିଖିବା ଯେ ପ୍ରକୃତରେ ପ୍ରଣୟୀ ପ୍ରଣୟିନୀର ଯେଉଁ ଭାବ ସେ ଭାବଟିକୁ ଦେଖାଇବା ପାଇଁ ଆଜି ଏଇଭଳି ଏଇଭଳି ପ୍ରକାର ଲୀଳା ଏସବୁର ହେଉଛି ଜଗନ୍ନାଥଙ୍କର ଲୀଳା। କାରଣ ଏଠି ଲୋକ ଉତ୍ତରକୁ ଆମେ ଆସିବା ତାହେଲେ ପ୍ରଣୟୀ ପ୍ରକୃତ ରୂପେ ଗୋଟେ ପ୍ରେମିକା ପ୍ରତି ତା'ର ଅଭିମାନ ରହିବ, ପ୍ରେମିକା ପ୍ରତି, କାରଣ ସେ ନିଜେ ତାଙ୍କର ହାତ ଧରି ବାହା ହେଇଛନ୍ତି, ସଂସାର କରିଛନ୍ତି। ସେଇଥିପାଇଁ ଯେତେବେଳେ ମଇଁଠାଳ ଫିଟିନି ତୃତୀୟ ଦିନ ଯାଇଛି, ଚତୁର୍ଥୀ ହୋମ ସାରି ସେ ଯାଇଛନ୍ତି, ତାପରେ ତାଙ୍କର ମନ ବିରହରେ ଆଉଟି ପାଇଟି ହେଇଛି। ଉପେନ୍ଦ୍ର ମହନ୍ତ ଏଇଠି କହିଛନ୍ତି, କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ କାହିଁ ସେ ରହିଲେ କି ପାଇଁ ନଇଲେ, ତେଣୁ କରି କାମ ଅନଳେ ଦହିଲେ କି ବା କେଉଁ ନାରୀ କି ମନ୍ତ୍ରେ ମୋହିଲେ, ସେବେ ସେ ମଦନ ମଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ। ବିରହ ବିଧୁରା ମା ଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତାଣୀଙ୍କର ଏତାଦୃଶ ଭାବ, ମାନସିକ ଅସନ୍ତୁଳନ ସ୍ୱାଭାବିକ ଗୋଟେ ଘରୋଇ ଲୋକଙ୍କ ପାଇଁ। ତେଣୁ ସାଂସାରିକ ବୃତ୍ତି ଯେଉଁଟାକୁ ମୁଁ କହିଲି ଲୋକବତ ଲୋକପରି ବୃତ୍ତି, ଯାହା ଦେଖାଇଦେବାକୁ ଚାହୁଁଛନ୍ତି ଆମମାନଙ୍କର ମାନସ ଚକ୍ଷୁରେ, ଯେ ଦେଖାଇଦେବାକୁ ଚାହୁଁଛନ୍ତି ଯେ ପ୍ରଣୟୀ ପ୍ରଣୟିନୀକୁ ଝୁରି ହେଉଛି ପ୍ରଣୟିନୀ କି ପ୍ରଣୟିନୀ ଝୁରି ହେଉଛି ପ୍ରଣୟୀ କି, ଏବଂ ଉଭୟ ଉଭୟଙ୍କୁ ଭଲ ପାଇଛନ୍ତି ବୋଲି ମାଆ ଲକ୍ଷ୍ମୀଙ୍କୁ ସେ ମୁକୁଟରେ ବାନ୍ଧିଛନ୍ତି, ଯେଉଁଦିନ ସୁନା ବେଶ ହୋଇଛନ୍ତି। ଦେଖ ଦେଖ, ମୁଁ ତୁମକୁ ମଥେଇ ରଖିଛି, ତୁମକୁ ଜମା ହୃଦୟରୁ ପ୍ରାଣରୁ କେବେ ବି ଛାଡ଼ିପାରିନାହିଁ, କାରଣ ଶ୍ରୀହୀନ ମୁଁ କେବେ ହୋଇପାରିବି ନାହିଁ। ସେଇଥିପାଇଁ ମୋ ମନ୍ଦିର ହେଉଛି ଶ୍ରୀ ମନ୍ଦିର ଏବଂ ମୁଁ ହେଉଛି ଶ୍ରୀ ଜଗନ୍ନାଥ। ତେଣୁ କାଳେ କାଳେ ମୁଁ ଯେଉଁ ଯାତ୍ରାରେ ଯାଇଥିଲି ସେ ଯାତ୍ରାର ନାମ ହେଉଛି ଶ୍ରୀ ଗୁଣ୍ଡିଚା। ତେଣୁ ମୋର ଯେଉଁ ସ୍ତୋତ୍ରଟି ଅଛି, ଶ୍ରୀଧ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ନିଭାବନଃ, ଯେଉଁ କଥାଟି ଅଛି ଯେ ମୁଁ ଶ୍ରୀଧ ଶ୍ରୀସ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ନିଭାବନଃ, ତେଣୁ ମୁଁ ପ୍ରକୃତରେ ତୁମ ସହିତ ଯୋଡ଼ି ହେଇ ରହିଛି, ରହିବି ମଧ୍ୟ, ଯୁକ୍ତ ହେଇକରି ଅଛି। କାରଣ ମା ଲକ୍ଷ୍ମୀଙ୍କର ଦେହଟି ହେଉଛି ତପ୍ତ କାଞ୍ଚନ ଗୌରାଙ୍ଗୀ ଶୁଭ୍ରବର୍ଣ୍ଣ, ମଧ୍ୟ ଆପଣ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର କଟିଠାରୁ ଉପରକୁ ଗ୍ରୀବା ପର୍ଯ୍ୟନ୍ତ ହେଉଛି ଶୁକ୍ଳବର୍ଣ୍ଣ, ଏବଂ ଗ୍ରୀବାଠାରୁ ଉପରକୁ ମସ୍ତକ ପର୍ଯ୍ୟନ୍ତ ହେଉଛି କୃଷ୍ଣବର୍ଣ୍ଣ। ତେଣୁ କୃଷ୍ଣବର୍ଣ୍ଣ ହେଉଛି ମହାପ୍ରଭୁଙ୍କର ବର୍ଣ୍ଣ, ଏବଂ ତଳବର୍ଣ୍ଣଟି ଯେଉଁ ଶୁକ୍ଳବର୍ଣ୍ଣଟି ତାହା ହେଉଛି ମା ଲକ୍ଷ୍ମୀଙ୍କର ବର୍ଣ୍ଣ। ତେଣୁ କେବେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରଭୁ ଜଗନ୍ନାଥ ଛାଡ଼ିକରି ଯାଇନାହାନ୍ତି। ସେଇ କଥାଟିକୁ ଆମେ ଯେଉଁ ପ୍ରକାରେ କହୁଛେ, ଯେଉଁ ଭାବରେ କହୁଛେ, ଯେଉଁ ଢଙ୍ଗରେ କହୁଛେ, ଯେଉଁ ରୂପରେ କହୁଛେ, ଯେଉଁ ରସରେ କହୁଛେ, ଯେଉଁ ରଙ୍ଗରେ କହୁଛେ, ତା ମଧ୍ୟରେ ଏକ ଲୋକବତ ଆନନ୍ଦ ଦେବା ପାଇଁ ମାତ୍ର କୁହାଯାଉଛି। ଏବଂ ଏ ଲୀଳାକୁ ଜାଣିବା ପାଇଁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଆମେ ଏକ ଭାବର ଫୁଆରା ସୃଷ୍ଟି କରୁଛୁ ମାତ୍ର। ଆହା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚୁନା ସେବକମାନେ ଶ୍ରୀମନ୍ଦିର ଚୂଡ଼ାରୁ ଖସି ଖସି ଆସୁଛନ୍ତି, ପ୍ରତ୍ୟାବନ ବାନାକୁ ଉଲାଗି କରି ବର୍ତ୍ତମାନ ସେ ଖସି ଖସି ଆସୁଛନ୍ତି, ନୂଆ ବାନା ଲାଗିବ। ସେପଟେ ଶ୍ରୀମନ୍ଦିର ମଧ୍ୟରେ ଗର୍ଭଗୃହରେ ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା ହୋଇଥିବ, ଏବଂ ଅଖଣ୍ଡ ବୈଠା ଜଳା ହୋଇଥିବ, ଏବଂ ବଡ଼ ଓଡ଼ିଆ ମଠର ସମସ୍ତ ସେବକମାନେ ଶ୍ରୀଜଗନ୍ନାଥଙ୍କର ପନ୍ଥୀମାନେ ସେମାନେ ସମସ୍ତେ ଆସି ନକ୍ଷତ୍ର ଚାନ୍ଦୁଆ ବାନ୍ଧିଥିବେ, ଏବଂ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ମହାପ୍ରଭୁ ବଡ଼ବାଡ଼ର ସାନ୍ତଙ୍କର ଅନୁଜ ଶ୍ରୀଜଗନ୍ନାଥଙ୍କର ବର୍ତ୍ତମାନ ଚାଲିଛି ସେବା ପୂଜା ବିଧି। ଆପଣ ଜାଣିଛନ୍ତି ଯେତେବେଳେ ବୁଦ୍ଧିରସ୍ତଙ୍କର ଯେତେବେଳେ ପୁଷ୍ପାଞ୍ଜଳି ସରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି କାର୍ଯ୍ୟକ୍ରମ ପରେ ଚାରମାଳା ଫିଟା ହେଲା ପରେ ପ୍ରଥମେ ଆମର ଚଳନ୍ତି ବିଗ୍ରହମାନେ ଯିବେ ମହାଜନମାନଙ୍କ ହାତରେ, ଏବଂ ତା ପରେ ପରେ ଆସିବେ ବଡ଼ବାଡ଼ର ସାନ୍ତ ଏବଂ ମା ସୁଭଦ୍ରିକା ଏବଂ ଜଗନ୍ନାଥ। ତେଣୁ ଯେଉଁ କ୍ରମଗୁଡ଼ିକ ସବୁ ଅଛି, ସେ କ୍ରମଗୁଡ଼ିକ କ୍ରମାନ୍ୱୟରେ ଗୋଟିଏ ପହଣ୍ଡିରେ ଯିବ। ଏ ପହଣ୍ଡି ପଦହୁଣ୍ଡନ ହେଉଛି ଗୋଟେ କ୍ରମାଗତ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କ'ଣ ହୁଏ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ରହିଯିବାର ନାହିଁ, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି, ଏହି ପ୍ରକାର ଚିନ୍ତନ ଏହି ପ୍ରକାର ଶିକ୍ଷା ଦେବା ପାଇଁ ମହାପ୍ରଭୁ ଆମମାନଙ୍କ ପାଇଁ ଏ ଲୀଳା ରଚିଛନ୍ତି। ମାତ୍ର ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯୋଗମାୟା, ଯିଏ ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ପ୍ରବର୍ତ୍ତିକା, ପ୍ରକୃତରେ ଦେଖିବାକୁ ଗଲେ ତ୍ରିମୂର୍ତ୍ତି ତତ୍ତ୍ୱକୁ ଯଦି ଆମେ ଦେଖିବା ତାହେଲେ ନାରାୟଣ
कला रूपिणी ज्ञान क्रिया और योग तीन ज्ञान क्रिया एवं योग मध्य रही तीन जन जाक भागवत द्वादश स्कंद आम देखा ये तीनोटी कथा जे प्रकृत ज्ञान हूँ माँ सुभद्रिका एवं पुरुष हो जीव हूँ विषय हूँ किए ना बड़बाड़ शांत एवं विद्या हूँ किए महाप्रभु श्री जगन्नाथ तेणु विद्या प्राप्ति हेले आमको ज्ञान आहरण करिया पड़ो ज्ञान आहरण नक जदि प्रकृत गुहारी करार अच्छी बड़बाड़ शांत को कह जहाँ मुखारविंद बर्तन आप देखिपे तेणु से कहुई जे गरुड़ पक्षरे थी बलदेव को कहिबा थका मन चाल जीवा चका नयन देखिबा पहुँचिबा बड़ दांडे तारेणु पाइबा तुंडे पांच मन एक करी नरेन्द्र स्नान करिबा गरुड़ पछरे देख दिशुची कला श्रीमुख तेणु गरुड़ पछरे कला श्रीमुख देखा जाऊची कह ई सारिया भिक बलदेव को कहवा तेणु प्रथम श्रवण शक्ति हिसाब से बलदेव पाखक आम पहुँची पारा जदि पहुँचार जगन्नाथ पाखक ज्ञान को भेद कर जाओ योग माया प्रवर्तिका माँ सुभद्रिका भेद कर जाओ ताल जगन्नाथ बा विद्या को आपण मैंने संदर्शन करेंगे सा विद्या जा विमुक्त तत्कर्म जन्मबद्धते सा विद्या जा विमुक्त ताकि कर्म जहाँ आमको बंधन रखिपे ना एवं जे होची विद्या से होची विद्या जहाँ आमको मुक्ति दिए आया साया परम कर्म विद्यान्न शिल्प नैपुण्यम बाकी जतक कर्म अच्छी विषय व समार कर्म ता केवल आयस मात्र एवं अन्य विद्या गुड़िक होची शिल्प नैपुण्य तेणु सा विद्या जा विमुक्त ए विद्यारूपी महाप्रभु श्री जगन्नाथंकर जो चका चका आखि जो जो आपण मैंने देखिपे जे जो हिंगुला वर्ण मध्य जो शंख क्षेत्र अच्छी मध्य कृष्ण क्षेत्र अच्छी ये तीन क्षेत्र मध्य माँ सुभद्रिका एवं ताकर रोचान प्रभु बलभद्र एवं प्रभु जगन्नाथ तेणु आखि भितर तीन मूर्ति अच्छा आम जापरिया समस्ते आरंभ होती समस्ते लीन होती पुतुंग नासा पुट से नासा कौन काल सर्प आपण कबल कर प्राण पवन मान सबुरी से नासा पाखे आरतिक कराए तीन प्रकार आरती ज्ञान वैराग्य और भक्तिर आरती कराए।